ପିଲାଏ ଗପ ଶୁଣିବ ଆସ। ଗପଟିର ନାଁ ଚିରା ବର୍ଣ୍ଣବୋଧ। ଲେଖିଛନ୍ତି ପ୍ରଶାନ୍ତ କୁମାର ମଙ୍ଗରାଜ। ଦୟାନଦୀ କୂଳେ କୂଳେ ନାଁ ଭାସୁଛି, ଭାସି ଭାସି ଯାଉଛି ଚିଲିକା ଭିତରକୁ। ବଡ଼ଗୋଠ ପାଖରେ ନାଁଟି ଅଟକିଗଲା। ବଡ଼ଗୋଠ ଦୟା, ଭାର୍ଗବୀ ଓ ଲୁଣା ନଦୀର ମିଳନ ସ୍ଥଳ। ସେଠି ଆଉ ଗାଁ ନାହିଁ। ଯୁଆଡ଼େ ଦେଖିବ କେବଳ ପାଣି ହିଁ ପାଣି। ନାଁ ଭିତରୁ ସୁଲି ଚିଲେଇ ଉଠିଲା, କହିଲା, ରହ ରହ ମୋ ବର୍ଣ୍ଣବୋଧ ଚିରିଦିଅ ନା, ମୁଁ ପଢ଼ିବି, ଆହୁରି ପଢ଼ିବି। ନାଁରେ କାତ ମାରୁଥିଲେ ଦାଦା। କାତ ଥୋଇ ଅନେଇ ରହିଲେ ତା ଆଡ଼କୁ। ମଙ୍ଗ ଧରିଥିଲେ ବାପା। ମଙ୍ଗ ଉପରେ ହାତ ହାଲୁକା ରଖି କହିଲେ, ନୂଆ କରି ପାଠ ଛାଡ଼ି ଆସିଛି ତ, ଏମିତି ହେବ। ଦିନ କେଇଟା ଗଲେ ଆପେ ଆପେ ସୁଧରିଯିବ। ସୁଲି 7 ବରଷର ଝିଅ। ଲେଖା ନାମ ସୁଲୋଚନା। ପଢ଼ୁଥିଲା 2ୟ ଶ୍ରେଣୀରେ। କଅଁଳ ହାତରେ ତୁଳି ଧରି ଆଙ୍କୁଥିଲା ଛବି। ଛବିଗୁଡ଼ିକ ପୂରା ଆଖି ଛୁଆଁ। ଏଣୁ ବିଦ୍ୟାଳୟରେ ଖୁବ୍ ଆଦର ତାର। ବାହାରୁ ଅଧିକାରୀ ଆସିଲେ ଖୋଜା ପଡ଼େ ତାକୁ। ଅଧିକାରୀଙ୍କୁ ଖୁସି କରିବା ପାଇଁ ତା ଛବିକୁ ଧରି ଲାଗି ପଡ଼ନ୍ତି ଶିକ୍ଷକମାନେ। ସତେ ଯେମିତି ଶତ ଶତ ପିଲାଙ୍କ ଭିତରେ ସତ ମଣିଟିଏ। ହେଲେ ବିଧି ବାମ ହେଲା। ମା ଅକାଳରେ ଚାଲିଗଲେ। ଏତିକି ବେଳକୁ ନାଁରେ କାମ କରୁଥିବା ଲୋକଟି ମଧ୍ୟ ଛାଡ଼ି ଚାଲିଗଲା। ଘରେ ମୁଠେ ରାନ୍ଧି ଦେବାକୁ ମା ନାହିଁ। ତେଣେ 3 ଜଣ ନହେଲେ ନାଁ ଚାଲିବ କେମିତି? ଜଣେ କାତ ମାରିବ, ଜଣେ ମଙ୍ଗ ଧରିବ, ଆଉ ଜଣେ ନିହାତି ପାଣି ବୁହାଇବ। ଗୋଟିଏ ପଟେ ଘର ଅଚଳ, ଅନ୍ୟ ପଟେ ନାଁ ଅଚଳ। ବାପାଙ୍କ କଥାରେ ସୁଲି ବାହାରକୁ ଯାଉଛି। ବାପାଙ୍କ ନାଁ ରଖିବ, ନାଁରୁ ପାଣି ବୁହାଇବ, ମାଛ ଧରା କାମରେ ସାହାଯ୍ୟ କରିବ। ବାପା ହାତ ଛାଡ଼ିଲେ। ଦାଦା ନାଁକୁ ଆଗେଇଲେ। ନାଁ ଘୂରିଲା ଚିଲିକାର ବୁକୁ ଉପରେ। କାଳିଜାଇ ଠାକୁରାଣୀ, ନଳବଣ ପକ୍ଷୀ କେନ୍ଦ୍ର, ସାତପଡ଼ାର ଡଲଫିନ୍, ବାଲୁଗାଁର ଜେଟି ସବୁ ଆପଣାର ହୋଇଗଲେ ସୁଲି। ଏବେ ଧୀରେ ଧୀରେ ବର୍ଣ୍ଣବୋଧର ପ୍ରଥମ ଛବି ଓଟ ତା ଆଖିରୁ, ମନର ଭାବନାରୁ ଅପସରି ଗଲାଣି। କେବଳ ଚିଲିକାର ବୁକୁ ହିଁ ତାର ସାହା ଭରସା। ସୁଲି କିନ୍ତୁ ପୁରୁଣା ଅଭ୍ୟାସ ଛାଡ଼ି ପାରିନି। ବାଲୁଗାଁରୁ 4-5ଟା ମୋଟା ମୋଟା ଖାତା କିଣି ଛବି ଆଙ୍କୁଛି। ଖାସ୍ କରି ଚିଲିକାର ଛବି। ଏଇ ଦିନ କେଇଟାରେ ସେ ଚିଲିକାର ଅପରୂପ ଶୋଭାକୁ ସତେ ଯେମିତି ସାଇତି ରଖିଛି ତା ଖାତା ଭିତରେ। ଦିନ ପରେ ଦିନ ଗଡ଼ି ଚାଲିଲା। ଶୀତ ଆସିଲା ଚିଲିକାକୁ। କାହିଁ କୁଆଡ଼ୁ ଉଡ଼ି ଆସିଲେ ପକ୍ଷୀ। ହଜାର ହଜାର ସଂଖ୍ୟାର ପକ୍ଷୀ। ଚିଲିକା ବୁକୁରେ ଭାସିଲେ, ବୁଡ଼ିଲେ, ଚାଲିଲେ, ଉଡ଼ିଲେ। ସୁଲିର ମନ ଉଲ୍ଲିସି ଉଠିଲା। ନାଁ ମଙ୍ଗରେ ବସି ଆଙ୍କିଲା ଗୋଟିଏ ପରେ ଗୋଟିଏ ପକ୍ଷୀର ଛବି। ଗେଣ୍ଡୁ ଗେଣ୍ଡାଳିଆ, ରାଜହଂସ ପ୍ରାତୀହଂସ, ବଗ ବଗୁଲି, କେହି ବି ବାଦ ପଡ଼ିଲେନି ତା ତୁଳିରୁ। ଦିନ କେଇଟାରେ ଚିଲିକାର 206 ପ୍ରଜାତି ପକ୍ଷୀଙ୍କୁ ଆଙ୍କି ପାରିଲା ସେ। ଦିନେ ବାଲୁଗାଁ ଠାରୁ କୂଳରେ ଥୁଆ ହୋଇଛି ସୁଲି। ପାଦ ଆଗରେ ଥୁଆ ହୋଇଛି ପାଚିଆରେ ପାଚିଆଏ ପାତୁଆ ମାଛ। ବାପା ଦାଦା ମାଛ ନିଲାମ ଡାକୁଛନ୍ତି। ହେଲେ ସୁଲି ତା ହାତଲଙ୍କା ଛବି ଖାତା ଧରି ହଲଟହଲ ହେଉଥାଏ। ହଠାତ୍ ଅଭୟ ବାବୁଙ୍କ ଆଖିରେ ପଡ଼ିଲା ସେ। ଅଭୟ ବାବୁ ଶିକ୍ଷା ବିଭାଗର କାମ କରୁଥିଲେ। ଦିନ କେଇଟା ହେବ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଶୀତୁଆ ଚିଲିକାର ଅପରୂପ ଶୋଭା ଦେଖିବାକୁ ବୁଲି ଆସିଛନ୍ତି। ସୁଲିକୁ ଦେଖୁ ଦେଖୁ ଅଭୟ ବାବୁଙ୍କର ମନେ ପଡ଼ିଲା। ଗତ ବର୍ଷ ବିଦ୍ୟାଳୟ ବୁଲିଲା ବେଳେ ଦେଖିଛନ୍ତି ତାକୁ। ଭଲ ଛବି ଆଙ୍କୁଥିଲା। ହେଲେ ଏଠି କ'ଣ ପାଇଁ? ସୁଲିର ପାଖକୁ ଗଲେ। ପଚାରିଲେ, ମା, ଏଠି କ'ଣ ପାଇଁ ଠିଆ ହେଇଛୁ? ଆଉ ଚିତ୍ର ଆଙ୍କୁନାହୁଁ କି? ସୁଲି ଅଭୟ ବାବୁଙ୍କ ଆଗରୁ ଦେଖିଛି, ଜାଣିଛି, ଭାରି ଭଲ ଲୋକ। ସୁଲି କହି ଚାଲିଲା ଗୋଟିଏ ପରେ ଗୋଟିଏ ଦୁଃଖ କାହାଣୀ। ସତେ
ଯେମିତି ରେଳ ଡବା ପରି କଥାଗୁଡ଼ା ଖଞ୍ଜା ଯାଇଛି। କଥା ସରିଲା ବେଳକୁ ତା ଆଖିରେ ଆଖିଏ ଲୁହ ଜମି ଆସିଥିଲା। ହାତରେ ଧରିଥିଲା ଛବି ଖାତା ବଢ଼େଇ ଦେଲା ଅଭୟବାବୁଙ୍କ ହାତକୁ। ସେ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ। ଛବିଗୁଡ଼ିକ ପୁରା ଜୀବନ୍ତ। ବାପା ଦାଦାଙ୍କ ପରିଚୟ ପାଇ ଅଭୟବାବୁ ସେମାନଙ୍କ ସହ କଥା ହେଲେ। ସୁଲୁକୁ ପାଠ ପଢ଼ାଇବା ପାଇଁ ଅନୁରୋଧ ରଖି କହିଲେ, ଝିଅଟି ଭଲ ପାଠ ପଢ଼ୁଥିଲା, ତାକୁ ପାଠ ପଢ଼ାଅ। ଏପରି ତୁମେ ତୁମ କାମରେ ଲଗାଇଲେ ତୁମର ସିନା ଦୁଃଖ ମେଣ୍ଟିଯିବ, ହେଲେ ତାର ଭବିଷ୍ୟତ ଅନ୍ଧାର ହୋଇଯିବ। ଏଣୁ ସେ କାମ ଛାଡ଼ୁ, ପାଠ ପଢ଼ୁ। ଅଭୟବାବୁଙ୍କ କଥାରେ କି ଯାଦୁ ଥିଲା କେଜାଣି, ବାପା ଦାଦାଙ୍କ ମନକୁ ଛୁଇଁଗଲା। ଦୁହେଁ କହିଲେ, ହେଉ ପଛେ ଯେତେ କଷ୍ଟ, ହେଉ ଅବା ଆର୍ଥିକ ଅନଟନ, ଆମେ ଆମ ଝିଅକୁ ପାଠ ପଢ଼େଇବୁ। ବାପା ଓ ଦାଦାଙ୍କ ଏହି ମଧୁର କଥା ପଦିଏରେ ଅଭୟବାବୁଙ୍କ ଖୁସି କହିଲେ ନ ସରେ। ମନରେ ଆଶା ରଖି ଚାଲିଲେ ତାଙ୍କ ବାଟରେ। ସତକୁ ସତ ସୁଲି ଫେରି ଆସିଲା ଗାଁକୁ। ମଲାଟ ପକାଇଲା, ପଢ଼ିଲା, ବଢ଼ିଲା ଓ ଆଗକୁ ଆଗ ମାଡ଼ି ଚାଲିଲା। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଲା ସେ। ଶିଶୁ ଦିବସ ଉପଲକ୍ଷେ ସୁରଭି କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ ବିଷୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହୋଇଥାଏ। ସୁଲି ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଲା। ମଣ୍ଡଳରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟକୁ ଯାଇ ରାଜ୍ୟରେ ପ୍ରଥମ ହେଲା। ସୁରଭି ମଞ୍ଚରେ ପୁରସ୍କାର ବଣ୍ଟନ ଆରମ୍ଭ ହେଲା। ଅଭୟବାବୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତି। ମଞ୍ଚରେ ଥାଇ ପୁରସ୍କାର ବାଣ୍ଟୁଥାନ୍ତି। ସୁଲି ମଞ୍ଚ ତଳେ ଥାଇ ତାଙ୍କୁ ଦେଖି ଖୁସି ହେଉଥାଏ। ଜଣେ ମହାନ ଶିକ୍ଷକଙ୍କ ହାତରୁ ପୁରସ୍କାର ପାଇବାର ନିଆରା ସ୍ୱାଦକୁ ସେ ଅନୁଭବ କରିପାରୁଥିଲା ନିଜ ଭିତରେ। ସୁଲିର ନାମ ଡକା ହେଲା। ସୁଲି ମଞ୍ଚକୁ ଗଲା। ପୁରସ୍କାର ଗ୍ରହଣ କରିବା ପୂର୍ବରୁ ଅଭୟବାବୁଙ୍କୁ ନମସ୍କାର ଜଣାଇଲା। ମନ ଭିତରେ ଥିବା ନିଜର ଭକ୍ତିକୁ ଅର୍ପଣ କଲା। ଅଭୟବାବୁ ସୁଲି ହାତକୁ ପୁରସ୍କାର ସ୍ୱରୂପ ନୂଆ ବର୍ଣ୍ଣବୋଧଟିଏ ବଢ଼ାଇ ଦେଲେ। ବର୍ଣ୍ଣବୋଧଟି ହାତରେ ଧରିଲା ବେଳେ ତାର ଚିରା ବର୍ଣ୍ଣବୋଧର ସବୁ ପୃଷ୍ଠ ମନେ ପଡ଼ୁଥାଏ। ଅଭୟବାବୁ ସ୍ମିତ ହସଟିଏ ହସିଦେଲେ। ସେଥିରେ ସୁଲିର ମୁଖମଣ୍ଡଳ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ସେ ମଞ୍ଚରୁ ଓହ୍ଲାଇଲା ବେଳେ ଭାବୁଥିଲା, ସତେ ଯେମିତି ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସାରି ଫେରିଛନ୍ତି।